ଆପଣ ମାନେ ତ ଜାଣିଛନ୍ତି ଯେ ଲାଷ୍ଟ ଗୋଟେ ବର୍ଷ ହେଲାଣି ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି। ମୁଁ ମାନେ ଆରେ କୁଆଡ଼େ କହିଲେ ବି ସେମାନେ ସେଇଟାକୁ ଆରେ କୁଆଡ଼େ ବୋଲିକି 50 ଜଣ କହିବା ଆରମ୍ଭ କରିଦେଉଛନ୍ତି। ବଟ୍ ଏନିୱେ ମୋତେ ପପୁଲାର ତ ବହୁତ କରିଦେଲେ, କିନ୍ତୁ ଏଇ ଭାବରେ ମାନେ ମୋ ଏଗେନଷ୍ଟରେ ଖରାପ କଥା କହିବା ଆରମ୍ଭ କଲେ, ଯେଉଁଟାକି ମୋତେ ତ ମାନସିକ ଅବସ୍ଥା ମୋର ଯାହା ହେଲା ହେଲା, ମୋର ପରିବାରର ବି ସେଇଟା ବହୁତ ବହୁତ ଡିଷ୍ଟର୍ବ ରହୁଛି, ମାନେ ସମସ୍ତେ ଡିଷ୍ଟର୍ବ ରହୁଛନ୍ତି। ଖାଲି ମୋ ସହିତ ଆକ୍ଚୁଆଲି ହେଉନି, ମୁଁ ଦେଖିଛି ଯେ ଆମ ଫିଲ୍ମ ଲାଇନ୍ରେ ବହୁତ ଜଣଙ୍କ ସହିତ ବି ବହୁତ କିଛି ଘଟୁଛି। ବହୁତ ସମୟରେ କମ୍ପ୍ଲେନ୍ କିଏ କରୁଛି କରୁନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ଲାଗିଲା ଯେ ମୋତେ ଆୱାଜ ଉଠାଇବା ଦରକାର। ସୋ ମୁଁ ଆସିଥିଲି ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ କି ଏଠି ଆସିକି କମ୍ପ୍ଲେନ୍ କରିଛି, ତ ସେମାନେ ତାଙ୍କ ହିସାବରେ ତାକୁ ନେବେ। ପର୍ଟିକୁଲାର ଅଭିଯୋଗ ମନେ କରନ୍ତୁ ମୋ ବିଷୟରେ ଜଣେ କହିଲା ଯେ ଇଏ ଗୋଟେ ସ୍ଲାଙ୍ଗସ୍ ୟୁଜ୍ କଲା। ମନୋଜ ମିଶ୍ରର ନାଁ ଅଛି, ଆପଣଙ୍କର ବି ନାଁ ଅଛି, ମୋର କୌଣସି ଅଧିକାର ନାହିଁ ଆପଣଙ୍କୁ ପବ୍ଲିକଲି ସ୍ଲାଙ୍ଗସ୍ ୟୁଜ୍ କରିକି କହିବି, କିନ୍ତୁ ବହୁତ ଲୋକ ଅଛନ୍ତି ମୁଁ ଜାଣିନାହିଁ ସେମାନେ ନିଜକୁ କ'ଣ ଭାବୁଛନ୍ତି, ନା ସାମ୍ନାରେ ଗୋଟେ ଏମିତି ଭାଷା ଲଗେଇକି କହୁଛନ୍ତି ଯେଉଁଟାକି ମାନେ ବରଦାସ୍ତ କରିହେଉନି। ତ ବହୁତ ଦେଖିଲା ପରେ କିଛି ଲୋକ ଅଛନ୍ତି ଯେ ବାଡ଼େଇଦେବି, ତୁ ଭୁବନେଶ୍ୱର ଆସିଲେ ବାଡ଼େଇଦେବି, ଆରେ ମୁଁ ଭୁବନେଶ୍ୱର ଅଛି କାହିଁକି ବାଡ଼େଇବ ତୁମେ। ହଁ ଅଛନ୍ତି, ସେସବୁ ଅଛି, ମୁଁ ସେସବୁ କରିଦେଇଛି କହିଦେଇଛି। ସେଇଟା ସେ କାହା ନାଁ ତ ମୁଁ ଏବେ କହିପାରିବିନି, ସେଇଟା ଲୟର୍ ମୋତେ ମନା କରିଛନ୍ତି ବର୍ତ୍ତମାନ କିଛି ନାଁ ଏକ୍ସପୋଜ୍ କରିବା ପାଇଁ, ବଟ୍ ମୁଁ ବହୁତ ଜଣଙ୍କ ନାଁରେ କହିଛି। ମାନେ ସେ କିଏ ମୋତେ ଆପଣମାନେ ଯଦି ୟୁଟ୍ୟୁବ୍ ଖୋଲିବେ ତାହେଲେ ମୋତେ ଲାଗୁଛି ବୋଧେ ବର୍ତ୍ତମାନ ସବୁଠୁ ଅଧିକ ବୋଧେ ମୋ ବିଷୟରେ ଭିଡ଼ିଓ ବାହାରୁଥିବ। ବାହା କାହିଁକି ହେଲା, ଛୁଆଟେ ଅଛି ବାହା କାହିଁକି ହେଲା, କିଏ କହିଲାଣି 60 ବର୍ଷ, କିଏ କହିଲାଣି 70 ବର୍ଷ, କିଏ କହୁଛି ଆଉ ତ ଆର ବୟସ 4 ବର୍ଷ, ଯିଏ କହୁଛି ତା ସାଙ୍ଗରେ 100 ମିଟର ରେସ୍ କଲାବେଳକୁ ସିଏ ହାରିଯାଉଛି। ତ କିଛି ବି ମାନେ କିଏ କିଛି ବି କହିବା ଆରମ୍ଭ କରିଦେଇଛନ୍ତି, ତ ସେହିସବୁ ଜିନିଷ ମାନେ କେତେ ସହିବ ଗୋଟେ ମଣିଷ, ତ ତାକୁ କେମିତି ବନ୍ଦ କରାଯିବ ସେଇଥିପାଇଁ ଗୋଟେ ଆମେ ଏଇଟା ମନୋଜ ମିଶ୍ର ଏଇଥିପାଇଁ ଯେ ମନୋଜ ମିଶ୍ର ଯାହା କହେ ରୋକଠୋକ୍ କହେ ସତ କଥା କହେ। ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଜର୍ଣ୍ଣାଲିଜମ୍ ଭଲ ଲାଗୁନି, ଆପଣଙ୍କୁ ଅଚାନକ ରାଗ ଲାଗିଯାଇପାରେ। ଆପଣ ଯଦି ମୋତେ କହିବେ ତୁମ ଫିଲ୍ମ ଭଲ ଲାଗୁନି, ମୋତେ ରାଗ ଲାଗିଯିବ। ତ ମୋତେ ଯେଉଁଟା ଭଲ ଲାଗେ ମୁଁ କହେ, ଯେଉଁଟା ଖରାପ ଲାଗେ ମୁଁ କହେନି। ମୋ ହଁ ବ୍ୟକ୍ତିଗତ ଜୀବନକୁ ଯେଉଁ କ'ଣ ହୁଏ କି ମୋ ସହିତ ଏବେ ମୋର ସିନେମାକୁ ନେଇକି କେହି ଲଢ଼ି ପାରିବେନି, ବିକଜ୍ ଆପଣମାନେ ବି ଭଲରେ ଜାଣିଛନ୍ତି ଯେ ମୋର କ'ଣ, ମୁଁ କେଉଁ ଭଳିଆ ଫିଲ୍ମ କରେ, କେଉଁ ଭଳିଆ ଫିଲ୍ମ କରିବାକୁ ପସନ୍ଦ କରେ, ମୋର ଅଭିନୟ କ'ଣ। ତ ବର୍ତ୍ତମାନ ମୋତେ ଆଟାକ୍ କରିବାର ଗୋଟିଏ ହିଁ ଜିନିଷ ଅଛି ଯେ ମୋର ବ୍ୟକ୍ତିଗତ ଜୀବନକୁ ଧରିକି ଆଟାକ୍ କରିବେ, ତ ସେଇଥିପାଇଁ ଲାଗିଛନ୍ତି। ପ୍ରଥମ ତ ମୁଁ କହିବି, ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ହାରାସମେଣ୍ଟ ମେସେଜ କିମ୍ବା ଅବସିନ୍ ଭଲଗାରିଟି ଲାଇନ୍ରେ ଯେଉଁ ଯେ ଯାହାକୁ ଇଣ୍ଡଲ୍ଜ କରୁଛେ ଅନ୍ୟମାନଙ୍କ ବିଷୟରେ ଆମେ କହୁଛେ, କାଇଣ୍ଡଲି ରିକ୍ୱେଷ୍ଟ କରୁଛେ ଏଭଳି ମେସେଜେସ୍ ଦିଅନ୍ତୁ ନାହିଁ। ମେଣ୍ଟାଲ ଅଗନି ହେଉଛି, ଲୋକଙ୍କର ସୋସିଆଲ ଷ୍ଟେଟସ୍ ଲସ୍ ହେଉଛି, ଆଉ ପାରିବାରିକ ସମ୍ପର୍କ ମଧ୍ୟ ଖରାପ ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଭଳି ସୋସିଆଲ ମେସେଜ ଏବେର ସୋସିଆଲ ମିଡ଼ିଆରେ ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି ନଜାଣି ଏଭଳି ଭୁଲ କାମ କରୁଛନ୍ତି, ଯେଉଁଟା କରନ୍ତୁ ନାହିଁ। ଆଜି ଆମ ପାଖରେ ମଧ୍ୟ ଏଭଳି ରିପୋର୍ଟ ଆସିଛି, ରେସ୍ପେକ୍ଟେଡ୍ ମନୋଜ ମିଶ୍ର ସାର୍ ଯିଏ ଅଛନ୍ତି ସେ ବି ରିପୋର୍ଟ ନେଇକି ଆସିଛନ୍ତି। ଆଉ ଯେହେତୁ ଏ ଜିନିଷଟା ବହୁତ ହାଇଲାଇଟେଡ଼ ହେଇଛି, କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଖରାପ ଭାଷାରେ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ତାଙ୍କ ପାଇଁ, ତାଙ୍କ ପରିବାରବର୍ଗ ପାଇଁ, ଯେଉଁଟାକି ଭୁଲ। ତେଣୁକରି ଆଇନ ହିସାବରେ ଯାହା ହେବ ଆମେ ଲିଗାଲ୍ ଆକ୍ସନ୍ ନେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।